ସିଏ ଯେମିତି ବି ଅଛି ମୋର ଅଛି। ହଁ, କଥା ଟିକେ କମ୍ ହୁଏ ଆଉ ହସେ ବେଶୀ। ନଖରା କମ୍ କରେ ଆଉ ନାଚ ବେଶୀ କରେ। ସିଏ ସିମ୍ପଲ ଅଛି, ସିଏ ସ୍ୱିଟ୍ ଅଛି, ଆଉ ଯେମିତି ବି ଅଛି ସିଏ ମୋର ଅଛି। ମୋତେ କଷ୍ଟରେ ଦେଖି ସିଏ କାନ୍ଦିବି, ମୁଁ ଭୁଲ କଲେ ସିଏ ରାଗିବି ଆଉ ମୋତେ ପାଟି ବି କରେ, ପୁଣି ନିଜ ପ୍ରେମରୁ ମୋତେ କୁଣ୍ଢାଏ। ତାକୁ କାନ୍ଦିବା ଦେଖି ମୋ ଆଖିରୁ ବି ପାଣି ବାହାରି ଯାଏ। ନା ସିଏ ଚନ୍ଦ୍ର ପରି ଅଛି, ନା କୁଁ ପରି, ସିଏ ତ ମେକଅପ୍ ନ କଲେ ବି ସୁନ୍ଦର ଲାଗେ। ଆଜିର ଜମାନାରେ ସିଏ ସିମ୍ପଲ ଅଛି, ସିଏ ଯେମିତି ବି ଅଛି କେବଳ ମୋର ଅଛି। ନିଜଠୁ ବେଶୀ ସିଏ ମୋତେ ଚାହୁଁଛି, ଆଉ ମୋ ପାଇଁ ସିଏ ଟିକେ ପାଗଳ ଅଛି। ସିଏ ସିମ୍ପଲ ଅଛି ଆଉ ଟିକେ ସ୍ୱିଟ୍ ଅଛି, ସିଏ ଯେମିତି ବି ଅଛି କେବଳ ମୋର ଅଛି।